ବଡ଼ ଖବର, ନୂଆବର୍ଷ ଲାଗୁ ହେଲା ନୂଆ ଗାଇଡ଼ଲାଇନ୍ସ, ହେଇପାରେ ଲକଡାଉନ୍। ଗାଇଡ଼ଲାଇନ୍ସ ଅନୁଯାୟୀ ଆପଣ ବାହାଘର, ବ୍ରତଘର, ପାର୍ଟି ଏଭଳି କିଛି ଜନଗହଳି ସମାବେଶ କରିପାରିବେ ନାହିଁ। ସବୁ ଜିଲ୍ଲାର ସହରମାନଙ୍କରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗି ରହିବ। ଯେଉଁ ଏରିଆରୁ କରୋନା ଆକ୍ରାନ୍ତ ବାହାରିବେ, ସେ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ କରି ବନ୍ଦ କରାଯିବ। ନୂଆବର୍ଷ ଆସୁଥିବା ବେଳେ ରାଜ୍ୟରେ ପୁଣି 5ଟି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି, ଯାହାକି ଓଡ଼ିଶାକୁ ଏବେ ଭୟଭୀତ କରିଦେଉଛି। ସେହିଭଳି ଦେଶରେ ମହାରାଷ୍ଟ୍ର ଆଉ ଦିଲ୍ଲୀରେ ମଧ୍ୟ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଦୈନିକ 15,000ରୁ ଅଧିକ ସଂକ୍ରମଣ ସେଠାରେ ଚିହ୍ନିତ ହେଉଛନ୍ତି। ଆସନ୍ତାକାଲି ନୂଆବର୍ଷ ହୋଇଥିବାରୁ ଜିରୋ ନାଇଟ୍ ସେଲିବ୍ରେସନକୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଯଦି ଆପଣ ନୂଆବର୍ଷ ସେଲିବ୍ରେସନ କରୁଛନ୍ତି, ତାହେଲେ 20 ଜଣରୁ ଅଧିକ କୌଣସି ଜାଗାରେ ରୁହନ୍ତୁ ନାହିଁ। ଯଦି ଆପଣ କୋଭିଡ଼ର ଡୋଜ୍ ନେଇନାହାନ୍ତି, ତାହେଲେ ଯଥାଶୀଘ୍ର ନେଇଯାଆନ୍ତୁ, କାରଣ ଘରେ ଘରେ ପଶି ଆପଣଙ୍କୁ ଟୀକା ଦିଆଯିବାର ସମ୍ଭାବନା ଅଛି। ସେହିଭଳି ଆସନ୍ତାକାଲି ନୂଆବର୍ଷ ଆସୁଥିବାରୁ ନୂଆବର୍ଷକୁ ଓଦା କରିବାରେ ମୌସୁମୀ ଲାଗି ରହିଛି, ମାନେ ବର୍ଷା ହେବାର ସମ୍ଭାବନା ଅଛି ଓଡ଼ିଶାର କିଛି କିଛି ଜିଲ୍ଲାରେ। ଓଡ଼ିଶାର 8ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି, ଯାହାଦ୍ୱାରା କି ନୂଆବର୍ଷ ଫିକା ପଡ଼ିଯାଇପାରେ।